କରୋନା ସତର୍କତାମୂଳକ ପଦକ୍ଷେପକୁ ନେଇ ନବରଙ୍ଗପୁର ଜିଲ୍ଲାର 2 ସହରକୁ 23 ସକାଳୁ ଆସନ୍ତା 29 ରାତି 9 ଯାଏଁ ଲକ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଜନତା କର୍ଫ୍ୟୁ ସମାପ୍ତ ପରେ ବିଳମ୍ବିତ ରାତ୍ରିରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ବୈଠକରେ ଜିଲ୍ଲାର 2 ସହର ନବରଙ୍ଗପୁର ଓ ଉମରକୋଟକୁ ଆସନ୍ତା 29 ରାତି 9 ଯାଏଁ ଲକ୍ଡାଉନ୍ କରାଯାଇଛି। ଏଥିପାଇଁ ଗାଇଡ୍ଲାଇନ୍ ଜାରି କରିଛି ଜିଲ୍ଲା ପ୍ରଶାସନ। ଡିଷ୍ଟ୍ରିକ୍ ଟାସ୍କଫୋର୍ସ ମିଟିଂ ନେବେ ଯେ ଆମ 2 ମ୍ୟୁନିସିପାଲିଟି ଯେଉଁ ନବରଙ୍ଗପୁର ଆଉ ଉମରକୋଟ ଅଛନ୍ତି ସେଠି ଆମେ ଆଜି ଯେମିତି ଜନତା କର୍ଫ୍ୟୁ ହିସାବରେ ସମସ୍ତେ ଘରେ ରହିଲେ ଏବଂ ବାହାରିଲେନି, ସବୁ ଏଷ୍ଟାବ୍ଲିଶମେଣ୍ଟ ସବୁ ଯେମିତି ବନ୍ଦ ଥିଲା, ଦୋକାନ ବଜାର ସବୁ ବନ୍ଦ ଥିଲା, ସେହିପରି ଭିତରେ ଆମେ ନିଷ୍ପତ୍ତି ନେଲେ ଯେ 2 ସହରରେ ଆସନ୍ତା କାଲି ସକାଳୁ 29 ରାତି 9 ପର୍ଯ୍ୟନ୍ତ ଏଇଭଳିଆ ସିଚୁଏସନ୍ ଜାରି ରଖିବୁ ଏବଂ କେବଳ ଏସେନ୍ସିଆଲ ଯେଉଁଗୁଡ଼ାକ ଅଛନ୍ତି ନିହାତି ଅତ୍ୟାବଶ୍ୟକ ଯେଉଁ ଜିନିଷର ଏଷ୍ଟାବ୍ଲିଶମେଣ୍ଟ ସେଇଟା ହେଉଛି ହସ୍ପିଟାଲ, କ୍ଲିନିକ୍ସ, ମେଡ଼ିକାଲ ସପ୍ସ, ଗ୍ରୋସରୀ ଦୋକାନ, କିରାନା ଦୋକାନ, ରେଷ୍ଟୁରାଣ୍ଟସ୍, କିନ୍ତୁ ସେମାନେ କେବଳ ଡେଲିଭରି ପାଇଁ ଆଉ ଘରକୁ ଖାଦ୍ୟ ପାର୍ସଲ କରିବା ପାଇଁ ସେମାନଙ୍କୁ ଆମେ ଆଲାଉ କରିବୁ। ପନିପରିବା ଦୋକାନ ଏବଂ କ୍ଷୀର, ବ୍ରେଡ଼ ଏବଂ ମାଛ ମାଂସ ଦୋକାନ ବି ଆପଣଙ୍କର ଖୋଲା ରହିବ ଏବଂ ବସ୍ ଷ୍ଟାଣ୍ଡ ଆମର ମଧ୍ୟ ସେଠି ଲୋକଙ୍କର ଯାଆସ କରିବା ପାଇଁ ତା'ର ବ୍ୟବସ୍ଥା କରାଯିବ। ବସ୍ ଆସୋସିଏସନ୍ର ଯେଉଁମାନେ କର୍ମକର୍ତ୍ତା ଆସିଥିଲେ, ଅଟୋ ଆସୋସିଏସନ୍ର ଯେଉଁମାନେ ଆସିଥିଲେ ସେମାନେ ମଧ୍ୟ ସହମତି ପ୍ରକାଶ କରିଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସ ଆମକୁ ମେଣ୍ଟେନ୍ କରିବା କଥା, ସେମାନେ ସେଟାକୁ ମଧ୍ୟ ପାଳନ କରିବେ ଏବଂ କୌଣସି ପରିସ୍ଥିତିରେ ସେଠି ଅଟୋରେ ଭିଡ଼ କରିବେ ନାହିଁ କିମ୍ବା ବସ୍ରେ ମଧ୍ୟ ଜାମ୍ କରିକରି ନେବେ ନାହିଁ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହି ରଖେ ଯେ ଆମର ଯେଉଁଗୁଡ଼ାକ ଏସେନ୍ସିଆଲ ସର୍ଭିସ ଏଷ୍ଟାବ୍ଲିଶମେଣ୍ଟ ଅଛି, ବିଶେଷ କରି କଲେକ୍ଟ୍ରେଟ, ତହସିଲ ଅଫିସ, ବ୍ଲକ ଅଫିସ ଏବଂ ଆମର ପୋଲିସ ମାଜିଷ୍ଟ୍ରେଟ ଯେଉଁମାନେ ଡ୍ୟୁଟି କରିବେ ଏବଂ ଏସେନ୍ସିଆଲ ସର୍ଭିସ ହିସାବରେ ହେଲ୍ଥ ଅର୍ବାନ ଲୋକାଲ ବଡିଜର ତାଙ୍କର ଯେଉଁମାନେ କର୍ମକର୍ତ୍ତା ସଫେଇ କରିବା ପାଇଁ କିମ୍ବା ଯାହା କିଛି ସର୍ଭିସ ଦେବା ପାଇଁ, ବ୍ୟାଙ୍କ ଖୋଲା ରହିବ, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ତାଙ୍କର ସର୍ଭିସ ରହିବା ପାଇଁ ସେମାନଙ୍କୁ ଆମେ ଆଲାଉ କରିବୁ ଏବଂ ଟେଲିକମ୍ ଓ ଇଣ୍ଟରନେଟ୍ ସର୍ଭିସ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ଆମେ ଆଲାଉ କରିବୁ। ଯେଉଁଗୁଡ଼ାକ ପରମିସେବୁଲ ଗଭର୍ଣ୍ଣମେଣ୍ଟର ଇନ୍ଷ୍ଟ୍ରକ୍ସନ୍ ଅଛି ସେ ବିଷୟରେ ସେଗୁଡ଼ାକ ଆଲାଉ କରିବୁ ଏବଂ କୌଣସି ପରିସ୍ଥିତିରେ 7 ବାହାରେ ସେମାନେ ବୁଲିବେ ନାହିଁ। ନମ୍ବର ୱାନ୍, ଯିଏ ବି ବାହାରକୁ ଆସିବ ସେ ଆପଣଙ୍କର ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ସେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ମର୍ଚେଣ୍ଟ ଆସୋସିଏସନ୍ର, କମର୍ସର ଆମର ଯେଉଁମାନେ ପ୍ରେସିଡେଣ୍ଟ ସେକ୍ରେଟେରୀ ଥିଲେ, ଚେମ୍ବର ଅଫ୍ କମର୍ସ ଯେଉଁମାନେ ପ୍ରେସିଡେଣ୍ଟ ସେକ୍ରେଟେରୀ ଥିଲେ ସେମାନଙ୍କୁ ମଧ୍ୟ ଆମେ କହିଛୁ, ସେମାନେ ମଧ୍ୟ ସହମତି ପ୍ରକାଶ କରିଛନ୍ତି। କିରାନା ଦୋକାନ ସାମ୍ନାରେ ସେମାନେ ମଧ୍ୟ ଗୋଟେ ବୋର୍ଡ଼ ଲଗେଇବେ ଯେ ସେଠି ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ସେଠି ଭିଡ଼ କରିବେନି ଏବଂ ଅତ୍ୟାବଶ୍ୟକ ଏହି ସମୟରେ ଏହି 2 ସହରର ଅତି ଆବଶ୍ୟକୀୟ ସେବା ବ୍ୟତୀତ ନିର୍ଦ୍ଦିଷ୍ଟ କିଛି ତେଜ ରାତି ଦୋକାନ ଭଳି ବ୍ୟବସାୟୀ ପ୍ରତିଷ୍ଠାନ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଅନ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରଖାଯାଇଛି। ତେବେ ଖୋଲାଯାଇଥିବା ଦୋକାନଗୁଡ଼ିକ ସମ୍ମୁଖରେ ଅଯଥା ଭିଡ଼ ନ ଜମିବା ସହ ଅତି ଆବଶ୍ୟକ ଦ୍ରବ୍ୟର କଳାବଜାରୀ ରୋକିବାକୁ ପଦକ୍ଷେପ ନିଆଯାଇଛି। ସେଥିପାଇଁ ଦୋକାନ ସମ୍ମୁଖରେ ସମସ୍ତ ଅତି ଆବଶ୍ୟକ ଦ୍ରବ୍ୟର ଦର ତାଲିକାର ଏକ ବୋର୍ଡ଼ ମାରିବାକୁ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।